ଆପଣଙ୍କୁ ପ୍ରଣାମ। କ୍ରିଏଟିଭ୍ ରାଇଟିଂରେ ସ୍ୱାଗତ ଜଣାଉଛି। ପ୍ରତିବର୍ଷ 31 ମଇରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ ହୁଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ତମାଖୁ ସେବନ ଏବଂ ଏହାର ଉତ୍ପାଦ ଏବଂ ଏହାର ପରିବାର, ସମାଜ ଏବଂ ପରିବେଶ ଉପରେ ଖରାପ ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। 1987ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଦସ୍ୟମାନେ ବିଶ୍ୱ ତମାଖୁ ବର୍ଜନ ଦିବସ ପ୍ରତିଷ୍ଠା କରିଥିଲେ। ତମାଖୁ ସେବନ ଏବଂ ଏହାର ବ୍ୟବହାର ଫୁସ୍ଫୁସ୍, ପାଟି, ଗ୍ରାସନଳୀ, ଗଳା, ମୂତ୍ରାଶୟ, ବୃକକ୍, ଯକୃତ, ପେଟ, ଅଗ୍ନାଶୟ, ବୃହଦନ୍ତ ଏବଂ ଗର୍ଭାଶୟ ଏବଂ ତୀବ୍ର ମାଇଲୋଏଡ୍ ଲୁକେମିଆ ଭଳି ଅନେକ ପ୍ରକାରର କର୍କଟ ରୋଗର ଏକ ପ୍ରମୁଖ କାରଣ ଅଟେ। ଅନୁମାନ କରାଯାଉଛି ଯେ ତମାଖୁ ସେବନ ହେତୁ ପ୍ରତିବର୍ଷ ପ୍ରାୟ 1 କୋଟିରୁ ଅଧିକ ଲୋକ ପ୍ରାଣ ହରାନ୍ତି। ତମାଖୁ କେବଳ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ ନାହିଁ, ବରଂ ଅନେକ ଉପାୟରେ ପରିବେଶକୁ ଖରାପ ପ୍ରଭାବ ପକାଇଥାଏ। ଥିମ୍ 2023 ପାଇଁ ଆମକୁ ତମାଖୁ ନୁହେଁ ଖାଦ୍ୟ ଦରକାର। ଏହି ବାର୍ତ୍ତାର ଉଦ୍ଦେଶ୍ୟ ହେଉଛି ତମାଖୁ ଉତ୍ପାଦନକାରୀଙ୍କୁ ତମାଖୁ ପରିବର୍ତ୍ତେ ବିକଳ୍ପ ସ୍ଥାୟୀ ଏବଂ ପୁଷ୍ଟିକର ଫସଲ ଉତ୍ପାଦନ କରିବା ପାଇଁ ଉତ୍ସାହିତ କରିବା। ଧନ୍ୟବାଦ।